ଭାରତୀୟ ଦଳ ବିଶ୍ୱକପ୍ ପାଇଁ ଅଷ୍ଟ୍ରେଲିଆ ଗସ୍ତ କରିଛି। 15 ଜଣ ସଦସ୍ୟ ବିଶିଷ୍ଟ ଯେଉଁ ଦଳ ରହିଛି ସେଥିରେ ରହିଛନ୍ତି ଯୁବ ଏବଂ ଅଭିଜ୍ଞ ଖେଳାଳି, କିନ୍ତୁ କିଛି ଏପରି ଖେଳାଳି ଅଛି ଯେଉଁମାନେ କି ତାଙ୍କ ପ୍ରଥମ କରି ବିଶ୍ୱକପ୍ ଦଳରେ ସାମିଲ କରାଯାଇଛନ୍ତି। ପ୍ରଥମରେ ରହିଛନ୍ତି ୱଜେନ୍ଦ୍ର ଚହଲ। ଚହଲ 67ଟି T20 ମ୍ୟାଚ୍ ଖେଳିବା ସହିତ 85ଟି ୱିକେଟ୍ ନେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ T20 ବିଶ୍ୱକପ୍ରେ ଭାଗ ନେଇ ନଥିଲେ। ଏ ବର୍ଷ ପ୍ରଥମ କରି T20 ବିଶ୍ୱକପ୍ରେ ଚହଲଙ୍କୁ ସ୍ଥାନ ଅକ୍ଷର ପଟେଲ 2015ରେ ହିଁ T20 ଡେବ୍ୟୁ କରିଥିଲେ, କିନ୍ତୁ ରବୀନ୍ଦ୍ର ଜାଡେଜାଙ୍କ ଯୋଗୁଁ ସେ T20 ବିଶ୍ୱକପ୍ରେ କେବେ ସାମିଲ କରାଯାଇ ନଥିଲେ, କିନ୍ତୁ ରବୀନ୍ଦ୍ର ଜାଡେଜାଙ୍କ ଆଣ୍ଠୁରେ ଆଘାତ କାରଣରୁ ସେ ଏଥର ବିଶ୍ୱକପ୍ ଦଳରେ ସାମିଲ କରାଯାଇଛି। ଅର୍ଶଦୀପ ସିଂ IPL 2022ରେ ଭଲ ପ୍ରଦର୍ଶନ କାରଣରୁ ଅର୍ଶଦୀପ ସିଂଙ୍କୁ ଇଣ୍ଟରନ୍ୟାସନାଲ ଦଳରେ ସ୍ଥାନ ପାଇଥିଲେ ଏବଂ ଭଲ ପ୍ରଦର୍ଶନ କାରଣରୁ ବିଶ୍ୱକପ୍ ଦଳରେ ମଧ୍ୟ ଅର୍ଶଦୀପ ସିଂଙ୍କୁ ସାମିଲ କରାଯାଇଛି। ଅକ୍ଷର ପଟେଲଙ୍କର ମଧ୍ୟ ଏହା ପ୍ରଥମ ବିଶ୍ୱକପ୍, କାରଣ 2021 ବିଶ୍ୱକପ୍ ପରେ ହିଁ T20ରେ ଅକ୍ଷର ପଟେଲ ସ୍ଥାନ ମିଳିଥିଲା। ଏଥିସହିତ ଅକ୍ଷର ପଟେଲ 22ଟି T20 ମ୍ୟାଚ୍ ଖେଳିବା ସହିତ 26ଟି ୱିକେଟ୍ ନେଇଛି। ଦୀପକ ହୁଡ଼ା ମଧ୍ୟ IPL ଭଲ ପ୍ରଦର୍ଶନ କାରଣରୁ ଏବଂ ଆୟର୍ଲାଣ୍ଡ ବିପକ୍ଷରେ ଗୋଟିଏ ଶତକ ଲଗାଇବା କାରଣରୁ ତାଙ୍କ ମଧ୍ୟ ବିଶ୍ୱକପ୍ ଦଳରେ ସ୍ଥାନ ମିଳିଛି।